शांति। आज 8/2/2025 साकार महावाक्य। मिठे बच्चे, तुम्हें ईश्वरीय सेवाधारी माने प्रकृत सेल्वेशन आर्मी अर्थात धार्मिक सुरक्षा प्रदानकारी सैनिक अट। तुमको समस्त को शांतिर सुरक्षा देवाकू हेब। प्रश्न, तुम मानकु जदि केही शांतिर सेल्वेशन मागुछंती तेबे तांको कौन बुझाइबा उचित? उत्तर, तांको कुह बाबा कहउछंती कौन तुमर एठारे ही शांति दरकार? ଏହା ଶାନ୍ତିଧାମ ତ ନୁହେଁ। ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ, ଯାହାକୁ ବ୍ରହ୍ମଲୋକ କୁହାଯାଉଛି। ଆତ୍ମାର ଯେତେବେଳେ ଶରୀର ନଥାଏ ସେତେବେଳେ ସେ ଶାନ୍ତିରେ ଥାଏ। ସତ୍ୟଯୁଗରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଅଛି। ସ୍ୱୟଂ ପରମପିତା ଶିବ ବାବା ହିଁ ଆସି ବର୍ତ୍ତମାନ ଏହି ସମ୍ପତ୍ତି ଦେଉଛନ୍ତି। ତେଣୁ ତୁମେମାନେ ବାବାଙ୍କୁ ମନେ ପକାଅ। ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ପଞ୍ଚତତ୍ୱରେ ତିଆରି ହୋଇଥିବା ଏହି ଶରୀର ଗୁଡ଼ିକୁ ଦେଖୁଥିଲେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ବି ଦେହଧାରୀ ପ୍ରତି ମୋହ ରଖିବାର ନାହିଁ, କୌଣସି ବିକର୍ମ କରିବାର ନାହିଁ। 2 ନମ୍ବର, ଏହି ପୂର୍ବ ପ୍ରସ୍ତୁତ ଡ୍ରାମାରେ ପ୍ରତ୍ୟେକ ଆତ୍ମାର ଅନାଦି ପାର୍ଟ ରହିଛି। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ତେଣୁ କେହି ଶରୀର ତ୍ୟାଗ କରିଦେଲେ ଚିନ୍ତା କରିବା ଉଚିତ ନୁହେଁ, ମୋହଜିତ ହେବା ଉଚିତ। ବରଦାନ। ଆଜିର ବରଦାନ, ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ପରିବର୍ତ୍ତନ ସମାରୋହ ପାଳନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ପରିବର୍ତ୍ତନ ସମାରୋହ ପାଳନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି କଥାରେ ଅଛି, ପ୍ରାଣ ଚାଲିଯାଉ କିନ୍ତୁ ପ୍ରତିଜ୍ଞା ଭଙ୍ଗ ନ ହେଉ। ସେହିପରି ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ମାୟାର ମହାବୀର ରୂପ ମଧ୍ୟ ସମ୍ମୁଖକୁ ଆସିଯାଉ, କିନ୍ତୁ ତୁମର ଶ୍ରେଷ୍ଠ ଧାରଣ ଗୁଡ଼ିକୁ ପରିବର୍ତ୍ତନ ନ ହେଉ। ସଂକଳ୍ପ ଦ୍ୱାରା ତ୍ୟାଗ କରିଥିବା ମୂଲ୍ୟହୀନ ବସ୍ତୁଗୁଡ଼ିକୁ ସଂକଳ୍ପ ଦ୍ୱାରା ମଧ୍ୟ ସ୍ୱୀକାର ନ ହେଉ। ସର୍ବଦା ନିଜର ଶ୍ରେଷ୍ଠ ସୋମାନ, ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ଜୀବନ ସମର୍ଥି ସ୍ୱରୂପ ଦ୍ୱାରା ଶ୍ରେଷ୍ଠ ପାଠଧାରୀ ହୋଇ ଶ୍ରେଷ୍ଠତାର ଖେଳ କରୁଥାଅ। ଦୁର୍ବଳତା ଗୁଡ଼ିକ ସବୁ ଖେଳ ସମାପ୍ତ ହୋଇଯାଉ। ଯେତେବେଳେ ଏହିଭଳି ସମ୍ପୂର୍ଣ୍ଣ ଆହୁତିର ସଂକଳ୍ପ ଦୃଢ଼ ହୋଇଯିବ, ସେତେବେଳେ ଯାଇ ପରିବର୍ତ୍ତନ ସମାରୋହ ହେବ। ତେଣୁ ଏହି ସମାରୋହର ତିଥିକୁ ଏବେ ସଂଗଠିତ ରୂପରେ ନିର୍ଦ୍ଧାର୍ଯ୍ୟ କର। ସ୍ଲୋଗାନ, ପ୍ରକୃତ ହୀରା ହୋଇ ନିଜର ଶ୍ରେଷ୍ଠ ପ୍ରକମ୍ପନ ରୂପୀ ଚମକ ସାରା ବିଶ୍ୱରେ ବିଚ୍ଛୁରିତ କର। ପ୍ରକୃତ ହୀରା ହୋଇ ନିଜର ଶ୍ରେଷ୍ଠ ପ୍ରକମ୍ପନ ରୂପୀ ଚମକ ସାରା ବିଶ୍ୱରେ ବିଚ୍ଛୁରିତ କର। ଆଚ୍ଛା, ଓମ୍ ଶାନ୍ତି।